ଝୁଟ ମଣିଷ ବଞ୍ଚିଗଲା ଆବେ ତୁ ଚୁମକି କୁଆଡ଼େ ଗଲା ଚୁମକି ବେ କହୁ ଚୁମକି ବେ ପଲଙ୍କରେ ତ ଆମେ ଦୁଇ ଜଣ ଶୋଇଥିଲେ ମୋ ନିଦ ଭାଙ୍ଗିଲା ବେଳକୁ ତୁ ମତେ ଭିଡ଼ି ଧରୁଛୁ ମୋ ପାଖକୁ ମୁଁ ନେଉଛୁ ଆଉ ଟିକେ ସମୟ ଅପେକ୍ଷା କରିପାରିଲୁନି କାହିଁକି ମଣିଷ କି ସୁନ୍ଦର ସ୍ୱପ୍ନଟେ ଦେଖୁଥିଲା ସ୍ୱପ୍ନ ଚାରିଆଡ଼େ ବାଦାମି ବାଦାମି ଜଙ୍ଗଲ ତଳେ ସବୁଜ ଘାସ ଗାଲିଚା ତାର ଭିତରେ ଚୁମକି ମତେ ଭିଡ଼ିକି ଦେଉଛି ଆଉ ଟିକେ ସମୟ ଅପେକ୍ଷା କରିପାରିଲୁ ଚୁପ୍ କି ଚୁମକି କୋଉ ଝିଅ କଥା କହୁଛୁ ସେଇ ଝିଅ କହୁଛୁ ଯାହାକୁ ମୁଁ ଭଲ ପାଉଛି ବେ ମୁଁ ତତେ ପଚାରୁଛି ସେ ଝିଅ କିଏ ଆରେ ସେ ଝିଅ କିଏ ସେ କଥା ମୋ ପାଖରୁ ଶୁଣ ତାମାନେ ବାପା ତମେ ଜାଣିଛ ସେ ଝିଅ କିଏ ତା ଘର କୋଉଠି ତା ଠିକଣା କ'ଣ ଆରେ ସୂର୍ଯ୍ୟ ତା ଘର ଦ୍ୱାର ଠିକଣା ଏମିତିକି ତା ନାଁ ବି ମୁଁ ଜାଣିନି ଆରେ ସେ ଝିଅ କିଏ ସେ କଥା ମୁଁ ଜାଣିଛି ଏ ବାବଦ ତ ମୁଁ ତମକୁ କିଛି କହିନି ତମେ କେମିତି ଜାଣ ଏ ସାନ ବାବୁ ତମେ ମୋତେ ନ କହିଲେ କ'ଣ ହେଲା ସାନ ବାବୁ ତମେ ମୋବାଇଲରେ ତା ସାଙ୍ଗରେ କଥା ହବା ଏ କୁଟିଆ ବସିବା ଅନ୍ୟ ମନସ୍କ ହବା ସେଇଥିରୁ ମୁଁ ଅନୁମାନ କରୁଛି ସାନ ବାବୁ ତମେ କୋଉ ଗୋଟେ ଝିଅକୁ ନିଶ୍ଚୟ ଭଲ ପାଉଛ ତାମାନେ ତାମାନେ ସେ ଝିଅ ତ ସ୍ୱପ୍ନରେ ଆସିଥିଲା ବୁଝିବ କହନି ତମେ ସତରେ କାହାକୁ ଭଲ ପାଉଛୁ ଆରେ ଏ କଥା ତ ମତେ କହିନୁ ତତେ କାହିଁକି କହିବି ନାଇଁ ନାଇଁ ତତେ କାହିଁ କହିବି ତୁ ମୋର ଯେତେ ସାଙ୍ଗ ହେଲେ ବି ଏ ବାବଦରେ କହିବାଟା ନିହାତି ବକାମ ମୋ ମତରେ ଲଭଟା ସିକ୍ରେଟ ରହିବା ଦରକାର କିନ୍ତୁ ସାନ ବାବୁ ମୋ ଜାଣିବାରେ ଏ ଲଭ୍ କେସ୍ଟାକୁ ବେଶୀ ଦିନ ସିକ୍ରେଟ ରଖାଯାଉ ଭଲ କଥା ନୁହଁ ହେଲେ ଯେମିତି ହେଲେ ବଡ଼ ବାବୁଙ୍କ କାନରେ ପଡ଼ିବା ଦରକାର ତାହେଲେ ତମେ ଏପଟେ ଏ ଝିଅକୁ ଭଲ ପାଉଥିବ ସେପଟେ ତମ ବାହାଘର ସେ ଆଉ କାହା ସାଙ୍ଗରେ ଠିକ୍ କରିଦେଇଥିବେ ଠିକ୍ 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 ମଉସା ଯେମିତିକା ଲୋକ ତୁ ତ ତାଙ୍କୁ ଥରେ କେବେ ବାହାରି ଯାଇପାରିବୁ ତାକୁ ପସନ୍ଦରେ କେବେ ବି ନା କରିପାରିବୁ ତାକୁ ପସନ୍ଦର ଝିଅକୁ ନିଶ୍ଚୟ ବାହାହବୁ ଆଉ ତ ପ୍ରେମ ଏମିତି ସ୍ୱପ୍ନ ହେଇଯିବ କେବେ ସତ ହବନି ହଁ ତମମାନେ ସବୁ ଠିକ୍ କହୁଛୁ ଯେ ହେଲେ ବାପାଙ୍କ କାନରେ କଥାଟା ପକେଇବ କି ବାପାଙ୍କ ଆଗରେ କଥା କହିବାର ସାହସ ତୋର ଅଛି ନା ମୋର ଅଛି ନା କାକାଙ୍କର ଅଛି ନାଇଁ ନାଇଁ କଥା କହିକି ସାନ ବାବୁ ଶୁଣ ଶୁଣ ଆମେମାନେ ବଡ଼ ବାବୁଙ୍କୁ କାନରେ କଥାଟା ପକେଇଲେ କିଛି ଲାଭ ହବନି ଏଇ କଥାଟାକୁ ପ୍ରତିଜ୍ଞା ମା ମାନେ ତୋ ମା ଯାଇ କହିଲେ କଥାଟା ଠିକ ହବ ମତେ ଯାହା ଲାଗୁଛି ମୋରି ମାଧ୍ୟମରେ ତମେ ମାନେ ତା ବାପାଙ୍କ ଠାରୁ କିଛି କାମ ହାସଲ କରିବାକୁ ଚାହୁଁଛ ହଁ ମାଉସୀ କଥାଟାକୁ ତମେ ଠିକ୍ ଜାଣିପାରିଛ ତମଠାରୁ ଆମର କିଛି କାମ ଆଦାୟ କରିବାର ଅଛି ଅବଶ୍ୟ କାମଟା ସିଧାର୍ଥର କିନ୍ତୁ କାମଟା ହେଇଗଲେ ତାଠାରୁ ମୁଁ ବେଶୀ ଖୁସି ହେବି ତାହେଲେ ଧରିନେ ଯେତେ କଷ୍ଟ ହେଲେ ବି ତୋ ମାଉସୀ ସେ କାମ ନିଶ୍ଚୟ କରିବ ଦରକାର ପଡ଼ିଲେ ମୁଁ ନିଆଁକୁ ଡେଇଁ ପଡ଼ିବି ଦରିଆ ମଝିକୁ ଚାଲିଯିବି କାରଣ ତୋ ମାଉସୀ ତତେ ବହୁତ ଭଲ ପାଏ ଦୁଇ ମାସରେ ହେଇଥିଲୁ ତୋ ମା ମରିଗଲା ନିଜ ପୁଅକୁ କୋଳରେ ଉଠେଇ ତତେ ଆଣି ବସେଇଛି ମାଲିକ ଚାକରର ସମ୍ପର୍କକୁ ଭୁଲି ଯାଇ ମା ପୁଅର ସ୍ନେହ ମମତା ଦେଇଛି ତୁ ମୋ ପ୍ରାଣ ତୁ ମୋ ଜୀବନ ଏଇ କେସେଟ୍ଟା ବଜେଇବ ନା ମାମା ପ୍ଲିଜ୍ ମାମା ସେ ପୁରୁଣା କେସେଟ୍ଟା ନ ବଜେଇ ମୁଁ ଆଗ କ'ଣ କହୁଛି ମୋ କଥା ଟିକେ ଶୁଣ ଆରେ ବାପା କ'ଣ କହିଲେ ତ ମୁଁ ଶୁଣିବି କି ଜାଣିବି ନ କହିଲେ ମୁଁ କେମିତି ଜାଣିବି ନାଇଁ କଥା କ'ଣ କି ମା ଆମ ସାନ ବାବୁ କୋଉ ଗୋଟେ ଝିଅକୁ ସେ ଭଲ ପାଉଛନ୍ତି ମା ଭଲ ପାଉଛି ତ ପାଉଛି ଏଥିରେ ଶୁଣିବାର କ'ଣ ଅଛି ନାଇଁ ମା ସେ ପୁଅ ପିଲାଟା ଝିଅ ପିଲାକୁ ଭଲ ନ ପାଇ କ'ଣ ପୁଅ ପିଲାକୁ ଭଲ ପାଆନ୍ତା ନାଇଁ ମାଉସୀ ଖାଲି ଭଲ ପାଉନି ତାକୁ ବାହା ହବ ବୋଲି ସ୍ଥିର କରିଛି କ'ଣ କହିଲୁ ଇଏ କାହାକୁ ବାହା ହବା ପାଇଁ ସ୍ଥିର କରିଛି ତାହେଲେ ମୁଁ ଆଜିଠାରୁ ଆଉ ମନ୍ଦିର ଯିବିନି କୋଉ ଦିଅ ଦେବତାକୁ ପୂଜା କରିବିନି ଦାନ ଧର୍ମ ପୁଣ୍ୟ ସବୁ ବନ୍ଦ କରିଦେବି କାହିଁକି କ'ଣ ପାଇଁ ମାମା କାହିଁକି କରିବି କ'ଣ ପାଇଁ ଏସବୁ କରିବି ଯେଉଁଥିପାଇଁ ତ କରୁଥିଲି ସେ ତ ମତେ ମିଳିଯାଇଛି ମୋ ପୁଅ ତା ନିଜ ପସନ୍ଦର ଝିଅ ବାଛି ନେଇଛି ମୁଁ ଆଉ କ'ଣ ପାଇଁ ମନ୍ଦିର ତାହେଲେ ମା ଆପଣ ଏଇଥିପାଇଁ ନୀତି ସକାଳେ ମନ୍ଦିରକୁ ଯାଉଥିଲେ ପୂଜା କରିବା ପାଇଁ ଆଉ କ'ଣ ପାଇଁ ମନ୍ଦିର ଯାଉଥିଲି କିରେ ପ୍ରଭୁ ହେଲା ମା ହେଲା ଏ ଘରେ ଧନ ସମ୍ପତ୍ତିର ଅଭାବ ଅଛି ନା ମାନ ସମ୍ମାନ ପ୍ରତିପତ୍ତିର ଅଭାବ ଅଛି କେବଳ ଅଭାବ ଥିଲା ଏ ଘରକୁ ଗୋଟେ କୁଳଲକ୍ଷ୍ମୀ ତାକୁ ତ ମୋ ପୁଅ ବାଛି ନେଇଛି ମୁଁ ଆଉ କ'ଣ ପାଇଁ ମନ୍ଦିର ଯିବି ମାଉସୀ ଆଉ ଡେରି କାହିଁ କରୁଛନ୍ତି ଖୁବ୍ ଶୀଘ୍ର ବାବୁଙ୍କ କାନରେ କଥା ପକାଇ ଏ ଘରେ ବାଜା ବାଣ ରୋଷଣୀର ଆୟୋଜନ କର ୟାକୁ ବାହା କରି ଏ ଘରକୁ କୁଳଲକ୍ଷ୍ମୀ ନେଇ ଆସ ଆରେ ଆସିବ ଆସିବ ମୋ ଘରର କୁଳଲକ୍ଷ୍ମୀ ନିଶ୍ଚୟ ଆସିବ